ହାଏ ଫ୍ରେଣ୍ଡସ୍, ଆଜି ସାଧା, ଆଜି କଳମ ଶାଗ ଭଜା, ଭୀଷ୍ମଙ୍କ ଡାଲି, ଅରୁଆ ଭାତ, ବାପ କଦଳୀ ଆଳୁକୁ ଜିରା ଗୁଣ୍ଡ ଦେଇ ଭଜା ହେବ, ଦହି ବାଇଗଣ ଅରୁଆ ଡାଲମା, ଅରୁଆ ଡାଲି, କଦଳୀ ଭଜା, ବଡ଼ି ଚୁରା, ଦହି ବାଇଗଣ, ଶାଗ ଭଜା ଆଉ ବଢ଼ିଆ ଲାଗୁଛି। ସବୁବେଳେ ଆଇଁଷ ଖାଇଛି, ଦିନ ସାଧା ଖାଇଲା ବେଳକୁ ବଢ଼ିଆ ଲାଗୁଛି। ଦହି ବାଇଗଣ ଟିକେ ଖାଇବା, ଘରେ ସାଧା ଖାଇବା ବାହାରେ ସାଧା ଖାଇବା ଭିତରେ ବହୁତ ଫରକ।